ଜୟ ଜଗନ୍ନାଥ। ଘୋଷଯାତ୍ରା ବା ରଥଯାତ୍ରା ପୁରୀ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେବାକୁ ଯାଉଛି ଏବଂ ପ୍ରତ୍ୟେକ ବର୍ଷ କାହିଁ କେଉଁ କାଳରୁ ପୁରୀ ଶ୍ରୀକ୍ଷେତ୍ରରେ ଏ ରଥଯାତ୍ରା ଅନୁଷ୍ଠିତ ହେଉଛି ବର୍ଷକରେ ଥରେ ଏବଂ ଶ୍ରୀଗୁଣ୍ଡିଚା ଦିନ ଏବଂ ବାହୁଡ଼ା ଯାତ୍ରା ଦିନ ପ୍ରଭୁ ଜଗନ୍ନାଥ, ଜଗତର ନାଥ ଜଗନ୍ନାଥ, କାଳିଆ ସାଆନ୍ତ ଶ୍ରୀମନ୍ଦିରକୁ ଛାଡ଼ି ବଡ଼ଦାଣ୍ଡକୁ ଛୁଟି ଆସନ୍ତି। ସାଥିରେ ଭାଇ ବଳଭଦ୍ର, ଭଉଣୀ ସୁଭଦ୍ରା ମଧ୍ୟ ସାମିଲ ହୁଅନ୍ତି। ସେହି ରଥଯାତ୍ରାକୁ ଉପଭୋଗ କରିବା ପାଇଁ ସମଗ୍ର ବିଶ୍ୱରୁ ଲକ୍ଷ ଲକ୍ଷ ଲୋକ ଛୁଟି ଆସିଥାନ୍ତି କାଳିଆ ସାଆନ୍ତ ମଣିମାକୁ ଦର୍ଶନ କରିବା ପାଇଁ। ଏ ସମସ୍ତଙ୍କ ଭାଗ୍ୟରେ ନଥାଏ। ସେଥି ଯୋଉ କଥାରେ ଅଛି ଯେ କାଳିଆର ଯଦି ଡୋରି ଲାଗିବ, ତାହେଲେ ପ୍ରଭୁଙ୍କର ରଥଯାତ୍ରା ଦେଖିବାର ସୌଭାଗ୍ୟ ମିଳିବ। ଆହୁରି ପୁଣି କଥାରେ ଅଛି ଯେ ଦୋଳେଚ ଦୋଳ ଗୋବିନ୍ଦ ଚାପେଷୁ ମଧୁସୂଦନ ରଥେଷୁ ବ୍ରାହ୍ମଣ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ରଥରେ ପ୍ରଭୁଙ୍କୁ ଦର୍ଶନ କଲେ ପୁନର୍ଜନ୍ମ ନାହିଁ ବୋଲିକି ଏ କଥାରେ ମଧ୍ୟ ରହିଛି। ତେଣୁ ସେଇ ପ୍ରଭୁ ଜଗନ୍ନାଥ ଯିଏକି ପୁରୀ ଶ୍ରୀକ୍ଷେତ୍ରରେ ରତ୍ନ ସିଂହାସନରେ, ମହୋଦଧି କୂଳରେ, କଳ୍ପବଟ ମୂଳରେ ଚତୁର୍ଦ୍ଧାମୂର୍ତ୍ତି ଧାରଣ କରି ଉପବିଷ୍ଟ ଅଛନ୍ତି, ସେଇ ପ୍ରଭୁ କାଳିଆ ସାଆନ୍ତକୁ 22 ପାବଛ ତଳେ ଅରୁଣ ଖୁମ୍ବ ନିକଟରେ ତାଙ୍କର ଢଳ ଢଳ ଚକାନୟନକୁ ଦୁଇ ହାତ ଟେକି ଦର୍ଶନ କଲେ କୋଟି କୋଟି ପାପ ଜନ୍ମରୁ ମୁକ୍ତି ମିଳେ। ମୁଁ ଆଶା କରୁଛି ପ୍ରଭୁ ଜଗତର ନାଥ ଜଗନ୍ନାଥ, ସିଏ ହେଉଛନ୍ତି, କଥାରେ ଅଛି, ଏକ କଳାରେ ନନ୍ଦବଳା, 16 କଳାରେ ଜଗନ୍ନାଥ। ତେଣୁ ଜଗନ୍ନାଥ ହେଉଛନ୍ତି ଜୀବନ୍ତ ଠାକୁର। ଜଗନ୍ନାଥ ଆମ ଓଡ଼ିଆମାନଙ୍କର ଆରାଧ୍ୟ ଦେବତା। ତେଣୁ ସେଇ ପ୍ରଭୁ ଜଗନ୍ନାଥ ସମଗ୍ର ମାନବ ଜାତିର ସମସ୍ତ ପ୍ରକାର ବ୍ୟାଧି, ଦୁଃଖ, କଷ୍ଟ, ଯନ୍ତ୍ରଣାକୁ ପରିହାର କରି ଏବଂ ସମଗ୍ର ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଏବଂ ସମସ୍ତ ମନରେ ଅଜସ୍ର ଶାନ୍ତି, ଆନନ୍ଦ ଭରି ଦିଅନ୍ତୁ। ଆଜିର ଏହି ଅବସରରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛି।